ଆସନ୍ତୁ ଯିବା ଯେ ନରସିଂହପୁର ଡିଗ୍ରୀ କଲେଜ ଆଠଗଡ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏହି କଲେଜରେ ବ୍ୟାପକ ଭାବେ ଭଙ୍ଗାରୁଜା ହୋଇଛି, ହିଂସାକାଣ୍ଡ ବ୍ୟାପକ ପରିମାଣରେ ବଢ଼ିଛି କୁହାଯାଇପାରିବ। ଛାତ୍ର ସଂସଦ ନିର୍ବାଚନର ଯେଉଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ରହିଥିଲା ସେଇଠୁ ଏଭଳି ଭାବେ ପ୍ରତିକ୍ରିୟା ବା ଏଭଳି ଭାବେ ପରିଣାମ ସାମ୍ନାକୁ ଆସିଛି, ଅସନ୍ତୋଷ ଏତେ ମାତ୍ରାରେ ହୋଇଛି ଯେ ବ୍ୟାପକ ଭାବେ କଲେଜର ଆସବାବପତ୍ର ନଷ୍ଟ ହୋଇଛି, କଲେଜର ସମ୍ପତ୍ତି ନଷ୍ଟ ହୋଇଛି। ଆମର ପ୍ରତିନିଧି ଲଲାଟେନ୍ଦୁ ସେନାପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଲଲାଟେନ୍ଦୁ, କ'ଣ ଅପଡେଟ ବର୍ତ୍ତମାନ? ଦେଖନ୍ତୁ ଶ୍ରୀବାସ୍ତବ, ଆଜି ଛାତ୍ର ସଂସଦର ନିର୍ବାଚନ ହୋଇଥିଲା। ନରସିଂହପୁର ଯୋଉ ଡିଗ୍ରୀ କଲେଜ ଅଛି, 65 ନମ୍ବର ଜାତୀୟ ରାଜପଥର ଆଠଗଡ ନରସିଂହପୁର ମଧ୍ୟ ନରସିଂହପୁର ବଡ ନରସିଂହପୁର ନିର୍ବାଚନ ମଣ୍ଡଳୀ, ଏବଂ ନରସିଂହପୁର ବହୁତ ପୁରୁଣା କଲେଜ, ରାସ୍ତା କଡ଼ରେ ଥିବା କଲେଜରେ ଛାତ୍ର ସଂସଦ ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଜାରି ରହିଥିଲା ଏବଂ ଆଶା କରାଯାଉଥିଲା ମଧ୍ୟ ପ୍ରତିନିଧି ମାନେ ଆଶା କରାଯାଉ ଆଉଥିଲେ ମଧ୍ୟ କିଛି ନା କିଛି ଗଣ୍ଡଗୋଳ ହେବ। କିନ୍ତୁ ଆଜି ଦିନ 10:30 ରୁ 11 ମଧ୍ୟରେ ଦୁଇ ଛାତ୍ର ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଥିଲା, ଯାହାଫଳରେ ବିଭିନ୍ନ ଆସବାବପତ୍ର କଲେଜ ମଧ୍ୟରେ ଭଙ୍ଗାରୁଜା ହୋଇଛି ଏବଂ ମଧ୍ୟ କଲେଜ କର୍ତ୍ତୃପକ୍ଷ ଏହାକୁ ସାଇନ୍ ଡାଏ ଘୋଷଣା କରିଛନ୍ତି ଏବଂ ଏକ ପର୍ଯ୍ୟନ୍ତ ପୋଲିସ ଫୋର୍ସ ମୁତୟନ କରାଯାଇଛି ଶାନ୍ତି ଶୃଙ୍ଖଳା ପାଇଁ ପ୍ରାୟ କଲେଜ ଭିତରେ।